ଏକ୍ସରସାଇଜ କରୁଛନ୍ତି ଗଲା ବେଳେ କହିଲେ କି ଗିଲାସେ ଲେମ୍ବୁ ପାଣି ସରବତ କାମ ପାଇଁ ନେଇକି ଆଇବୁ ସେଇଥିପାଇଁ ଏଇଟା ନେଇକି ଯାଉଛି ହଁ ଆଚ୍ଛା ଠିକ୍ ଅଛି ଏଇଟା ତୁ ମତେ ଦେ ତୁ ଯା ଅନ୍ୟ କାମ କର ଯା ହଉ ତମ ଇଚ୍ଛା କା ଲା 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 ମତେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ ହ୍ୟାଲୋ ହଁ ସୁପରିଟେଣ୍ଡେଣ୍ଟ ସାର୍ କୁହନ୍ତୁ ମୁଁ ଶିବାନୀର ଭାଇ କେଦାର କହୁଥିଲି ଆପଣ ଗୋଟେ ଖୁସି ଖବର ଦେବାର ଅଛି କେଦାର ବାବୁ ଆପଣଙ୍କ ଭଉଣୀର ବ୍ରେନ୍ ପୁରା ଠିକ୍ ହେଇଯାଇଛି କେଦାରବାବୁ ମୋ କଥା ଆପଣ ଶୁଣିପାରୁଛନ୍ତି ତ ଆଜ୍ଞା ଆଜ୍ଞା ମୁଁ ଶୁଣୁଛି ମୁଁ ଯେତେ ଶୀଘ୍ର ହଉ ଶିବାନୀକୁ ଘରକୁ ଆଣିବାର ବନ୍ଦୋବସ୍ତ କରୁଛି ସିଏ ଯେତେବେଳେ ଠିକ୍ ହେଇଯାଇଛି ତାକୁ ଆଉ ଗୋଟେ ବି ଦିନ ହସ୍ପିଟାଲରେ ରଖିବିନି ସାର୍ ହେ ମହାଦେବ ଆପଣଙ୍କର ଅପାର ଦେହରୁ ଶିବାନୀ ଆଜି ଭଲ ହେଇଗଲା ଲେମ୍ବୁ ପାଣି ରାଜୁ ନେଇକି ଆସିଥିଲା ଆଉ ମୁଁ ଭାବିଲି ମୁଁ ନେଇକି ଯିବି ସେଇ ବାହାନାରେ କାଲି ପାଇଁ କ୍ଷମା ବି ମାଗିନେବି କାଲି ଯାହା ବି ହେଲା ସେଥିପାଇଁ ସରି କେଦାର ମତେ ତମେ କ୍ଷମା କରିଦେବ ମୁଁ କେବଳ ଭଲ କଥାକୁ ମନେ ରଖେ ଆଉ ସବୁ କଥାକୁ ମନ ଭିତରୁ ଆଉ ମୁଣ୍ଡ ଭିତରୁ ହଟେଇ ଦିଏ ଲେମ୍ବୁ ପାଣି ଏବେ ଏବେ ମୋତେ ଶିବାନୀ ଭଲ ହେଇଯିବାର ଖବର ମିଳିଛି ଆଜି ଦିନଟା ମୁଁ କାହା ସାଙ୍ଗରେ ଯୁକ୍ତି ତର୍କ କରି ମୁଣ୍ଡ ଖରାପ କରିବାକୁ ଚାହୁଁନି ଅନ୍ୟ କେଉଁ ଦିନରେ ହେଇଥିଲେ ମୁଁ ୟା ହାତରୁ ଲେମ୍ବୁ ପାଣି କ'ଣ ସାଧା ପାଣି ବି ପିଇ ନଥାନ୍ତି ଥ୍ୟାଙ୍କ ୟୁ କେଦାରଙ୍କ ଭଉଣୀ ଠିକ୍ ହେଇଯାଇଛନ୍ତି ତାମାନେ ସିଏ କ'ଣ ଏବେ ଆମ ଘରେ ରହିବେ ଏବେ ପୁଣି କ'ଣ ହେଲା ତମେ ଏତେ ଖୁସି କ'ଣ ପାଇଁ ଶିବାନୀ ଭଲ ହେଇଗଲା ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟ ସାର୍ ଫୋନ୍ କରିଥିଲେ ସିଏ ମୋତେ ଶିବାନୀକୁ ନେଇଯିବାକୁ କହିଲେ ସତରେ ଗୌରୀ ମୁଁ ଆଜି ବହୁତ ଖୁସି ହଁ ସତରେ ମୋ ସମାଉସୀ ସ୍ୱର୍ଗରେ ଥାଇ ଏସବୁ ଦେଖି ବହୁତ ଖୁସି ହଉଥିବେ ବହୁତ ଖୁସି
ମୁଁ କେବେଠୁ ଏଇ ଦିନକୁ ଅପେକ୍ଷା କରିଥିଲି ଗୌରୀ। ଶେଷରେ ସେଇ ଦିନ ଆସି ପହଞ୍ଚିଗଲ। ଆଚ୍ଛା କେଦାର, ତମେ ଶିବାନୀକୁ ଆଣିବା ପାଇଁ କେତେବେଳେ ଯିବ? ମୁଁ ତମ ସହିତ ଯାଇପାରିବି? ନା ଗୌରୀ, ତମେ ଏ ଘରେ ରୁହ, ବାବାଙ୍କ ଯତ୍ନ ନିଅ। ତା ଛଡ଼ା ଅଫିସରେ ମୋର ଗୋଟେ କାମ ପେଣ୍ଡିଂ ହେଇ ପଡ଼ିଛି, ମୁଁ ପ୍ରଥମେ ସେ କାମ ସାରିବି, ତାପରେ ସେଠୁ ସିଧା ହସ୍ପିଟାଲ ଯିବି। ଆଚ୍ଛା ବଡ଼ ଭାଇଙ୍କି ସାଙ୍ଗରେ ନେଇକି ଯିବ କି? ନା ଗୌରୀ, ମୁଁ ଚାହୁଁନି କେହି ଯାଇ ଶିବାନୀକୁ ମେଣ୍ଟାଲ ହସ୍ପିଟାଲରେ ଭେଟୁ। ମୁଁ ତାକୁ ପ୍ରଥମେ ଘରକୁ ନେଇକି ଆସିବି, ତାପରେ ସମସ୍ତଙ୍କ ସହିତ ଭେଟ କରିବି। ବୋଧେ ସେଇଟା ହିଁ ଠିକ୍ ହବ। ଆଚ୍ଛା ତମେ ଆଉ ଡେରି କରନି, କଲ ଶୀଘ୍ର ରେଡି ହେଇଯାଅ, ମୁଁ ତମ ଦୁଇ ଜଣଙ୍କର ବାଟ ଯାଇ ବସିଛି। ମୋ କାନକୁ ମୁଁ ବିଶ୍ୱାସ କରିପାରୁନି, ଆମେ ସମସ୍ତେ ଜାଣିଥିଲୁ କେଦାରର ଭଉଣୀ ମରିସାରିଛି, ହେଲେ ସେ ପାଗଳଖାନାରେ ଥିଲା, ଏ ଖବର ତ ଆମେ ପାଇନଥିଲୁ। ଆଉ ଏବେ ସେ ପାଗେଳି ପାଗଳଖାନାରୁ ବାହାରି ଆମ ସମସ୍ତଙ୍କୁ ପାଗଳ କରିବାକୁ ଆମ ଘରକୁ ଆସିବ। ମୋତେ ଏଇ କଥା ଭାବିକି ଇରିଟେଟ୍ ଲାଗୁଛି, ଆଉ ତାକୁ ଦେଖିଲା ପରେ ମୁଁ ଜାଣିନି ମୁଁ କ'ଣ କରିବି। ଆଦୌ ଅଭଦ୍ରାମୀ କରିବୁନି, ଯାହା କିଛି ବି କରିବାକୁ ପଡ଼ିବ ଭାବି ଚିନ୍ତି କରିବାକୁ ପଡ଼ିବ। ଶିବାନୀ ଏ ଘରକୁ ଆସିବ ଯେ, କିନ୍ତୁ ଆମେ ଯେତେବେଳେ ଚାହିଁବ ସେତେବେଳେ ଆସିବ। ମତେ ତ ଲାଗୁଛି ଏବେ ସବୁ ପ୍ରୋବ୍ଲେମ ମୋର ଗୋଟେ ଛୁଟକିରେ ସଲ୍ଭ ହେଇଯିବ। କିନ୍ତୁ ଏସବୁ କରିବା କ'ଣ ଠିକ୍ ହବ? ମାନେ ଏଇଟା ହିଁ ଠିକ୍ ମାମା, ଜୈସା କୁ ତେସା। ଏବେ ସେ ଗୌରୀ ମୋ ଦୁଇର ବାଟରୁ ହଟିବାକୁ ବାଧ୍ୟ ହେଇଯିବ, କିନ୍ତୁ ମୁଁ ଯେମିତି କହିଲି ସେମିତି କରିବାକୁ ପଡ଼ିବ, ତେଣୁ ଘରେ ବସିଲେ ତ ଆଉ ସେଇ କାମ ହେଇପାରିବନି। ଶୀଘ୍ର ଯାଅ, କାମରେ ଲାଗିପଡ଼। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ, ତେଣୁ ଆପଣ ଆପଣଙ୍କ ଝିଅର ସୁହାଗ ପାଇବା ପାଇଁ ଏଇ ଭୁଲ ଠିକ୍ର ଦୁବିଧା ଭିତରେ ରୁହନ୍ତୁନି। ବାକି 10% ମୁଁ କାମ ସରିବା ପରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। କାମ ହେଇଯିବ, ମୁଁ ସବୁ ବନ୍ଦୋବସ୍ତ କରିଦେଉଛି, ଆପଣମାନେ ଏଇଠି ଥାଆନ୍ତୁ, ମୁଁ ଯାଇକି ଶିବାନୀକୁ ନେଇକି ଆସୁଛି। ଗୋଟେ ମିନିଟ୍, ମୋ ନାଁ ଯେମିତି ବିଲକୁଲ ବି ପାଟିରେ ନ ଧର। ଶିବାନୀକୁ କ'ଣ କହିବାକୁ ପଡ଼ିବ ମୁଁ ତ ତୁମକୁ ଅଲରେଡ଼ି ଫୋନ୍ରେ କହିସାରିଛି, ଆଉ ତମେ ବି ଠିକ୍ ସେଇଆ କରିବ। ଆଉ ହଁ, ତମମାନଙ୍କର ମନେ ଅଛି ତ ଶିବାନୀକୁ ନେଇକି କେଉଁଠିକି ଆସିବାର ଅଛି? ତମେ ଚାଲ, ମୁଁ ସେଇଠି ତମମାନଙ୍କୁ ୱେଟ୍ କରିଛି। ଓକେ ମ୍ୟାଡ଼ମ। ଆସନ୍ତୁ।
ଆପଣ ମାନେ ମୋ ଭାଇଙ୍କ ସାଙ୍ଗ, ମୋତେ ନେବା ପାଇଁ ଆପଣ ମାନଙ୍କୁ ମୋ ଭାଇ ପଠାଇଛନ୍ତି। ହଁ, ତମକୁ ନେବା ପାଇଁ ଆମକୁ ପଠାଇଛନ୍ତି। ଆମକୁ ଯିବାକୁ ପଡ଼ିବ, ତମ ଭାଇ ତମକୁ ଅପେକ୍ଷା କରିଛନ୍ତି। କିନ୍ତୁ ମୋ ଭାଇଙ୍କ ଉପରେ ରାଗିଛି, ଏତେ ଦିନ ପରେ ମୁଁ ଘରକୁ ଯାଉଛି, ହେଲେ ଭାଇ ମୋ ପାଇଁ ଟିକେ ବି ସମୟ ବାହାର କରିପାରିଲେନି। କୌଣସି କାମରେ ଫସି ଯାଇଥିବେ, ନହେଲେ ସେ ତମକୁ ଦେଖା କରିବାକୁ ଏଇଠି ସବୁଦିନ ଆସନ୍ତି। ଏବେ ଯାଅ, ଆଉ ଡେରି କରନି। ଥ୍ୟାଙ୍କ ୟୁ ସୁପରିନଟେଣ୍ଡେଣ୍ଟ ସାର୍, ଆପଣ ମୋର ବହୁତ ଯତ୍ନ ନେଇଛନ୍ତି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଚାଲ ଯିବା। ଏଠି ବି ବହୁତ କାମ କରୁଛୁ ନା, ବହୁତ ଦାୟିତ୍ୱ ସମ୍ଭାଳି ନେଉଛୁ ନା, ବାଃ ବଢ଼ିଆ ବଢ଼ିଆ। ଗୌରୀ, ମୋତେ ବହୁତ ଜୋରେ ଗରମ ଲାଗୁଛି, ଗୋଟେ ଗ୍ଲାସ୍ ଥଣ୍ଡା ସର୍ବତ ବନେଇକି ଦେବୁ? ମା, ଗୋଟେ ମିନିଟ୍। ହ୍ୟାଲୋ, ମୋ କଥା ଧ୍ୟାନ ଦେଇକି ଶୁଣ। ଏଥର କୌଣସି କାମ ଯେମିତି ତରବର ହେଇ ଗଡ଼ବଡ଼ ନ କରୁ, ନଚେତ୍ ଏଥର ତୁ ବହୁତ ପସ୍ତେଇବୁ। ମୋତେ ଲାଗୁଛି କାବ୍ୟା ତା କାମ କରିଦେଇଛି, ଏବେ ଆମ ଗେହ୍ଲି ଗୌରୀର ଅବସ୍ଥା ଖରାପ ହବ। ଶୁଣ, ଶିବାନୀ ଏବେ ମୋ କବ୍ଜାରେ ଅଛି। ଚମକି ପଡ଼ନି, ମୋ ଲୋକ ତାକୁ ପାଗଳଖାନାରୁ ଉଠେଇ ଆଣିଛନ୍ତି। କାହାକୁ କିଛି ବି ନ କହି ଚାରି ଛକ ପାଖରେ ଯୋଉ ନିରୋଳ ଘରଟା ଅଛି ସେଠିକି ଆସି ମୋତେ ଦେଖା କର, ନଚେତ୍ ଶିବାନୀ ଆଉ ବଞ୍ଚିକି ରହିବନି। ଆଉ ତୁ ଭୁଲରେ ବି ଯଦି ଶିବାନୀ କଥା ଆଉ କାହାକୁ ଜଣାଉ, ତାହେଲେ ତୁ ବୁଝିପାରୁଥିବୁ ଆମେ ଶିବାନୀ ସାଙ୍ଗରେ କ'ଣ କ'ଣ କରିପାରିବୁ। ଦେଖ, ମୋ କଥା ଟିକେ ଶୁଣ। ତୁ ମୋ କଥାକୁ ଶୁଣ, ଆଉ ମୋ କଥାକୁ ସିରିୟସ୍ଲି ନେ। ନଚେତ୍ ଯାହା ବି ହବ ସେଥିପାଇଁ ମୁଁ ନୁହେଁ, ବରଂ ତୁ ଦାୟୀ ରହିବୁ। ତୋ ହାତରେ ମାତ୍ର ଆଉ ଅଧଘଣ୍ଟା ଟାଇମ୍ ଅଛି ଗୌରୀ, ଜଲ୍ଦି ଆସ, ନହେଲେ କିଛି ବି ହେଇପାରେ। କ'ଣ ହେଇଛି, କିଛି ଗୋଟେ ଖରାପ ଖବର ଶୁଣିଲୁ ନା କ'ଣ? ଭାରି ଚିନ୍ତାରେ ଅଛୁ, ଯାଇକି ଆରାମ କରୁନୁ କାହିଁକି? ମୁଁ ଗେଷ୍ଟ ହେଇକି ଥିଲେ ତ କ'ଣ ହେଲା, ମୁଁ ସବୁ ସମ୍ଭାଳି ନେବି। ତୁ ଯା, ଏଠି ଯୋଉ ସବୁ କାମ ଅଛି ମୁଁ କରିନେବି, ଯା ମା ଯା। ଧନ୍ୟବାଦ ମା। ତତେ ବରବାଦ କରିବାକୁ ପ୍ଲାନ୍ ଯିଏ କଲା ତାକୁ ତ ଧନ୍ୟବାଦ ଦଉଛୁ।
दियो, छाड़ो, छाड़ो मते, छाड़ी दियो मते, छाड़ो, छाड़ो। तुम्हें माने केबे भी मो भाई रो संग रुए, नहले, नहले मते इंदे बांधे की टानी टानी आनी न थान तो। एक चुप, आओ जो दी पद्धा कोई थी वो, मारे की तो गाला फटे दो। मुँह बंद कर रख, नॉल तो तेरे मारी की सेस कर दो। सौदा करने को डाक मानव तो फायदा रहीबू नचे दी जन लोक आसी मो भी नहीं गले आपण सहित जवाक दे कौन कौन मुझे बुझीपार से आसी मत कहले आपठी आए देखु आम भी आपण सहित कथा कर तेब जाए मुझक दे नहले काई कि आमे छाड़ी तांदो माने मु आपन सहित कथा हे जी आपन ये कोन कहउचोंदी मु तो आपन सहित कथा हेनी आपन मिच्छ कहउचोंदी ए सुनंदो मु केदार कहउची सुपरिटेंडेंट सर मु भोणी को मो सांग सहित छाड़ी दियंतु आज मु टिके बिजी अछि पर केबे समय बाहर करी आपन को देखा करके आसीबे एटा आपन को सरो नय हां ये तो मो स्वर हेले ये फोन मु आपन को करिनि एटा मो भी जानि छी आपन मते कोनसी फोन करनांथि आ एटा भी जानि छी काबे मैडम पैसा देकि एटा को गोटे लोकटु रेकॉर्डिंग करि छथि आ जे स्वर नकली करि परे आपन जानतु केदर बाबू जणा नाही काबे मैडम कर आपन को भोणी सहित की शत्रुता अछि किंतु आपण को भोनी आपण को मिलिबे नै आजिठु तो केदारंगठु दूरे कि रहिबो से तो पाख को आसीबा को चेष्टा करले भी तू तांको पाख को आसीबा को दबनी जानी सुनी तू तांको सहित खराब व्यवहार करिबो जेमिति से तोठु धीरे धीरे दूरे ही जिबे जे पर्यंत केदार तते संपूर्ण रूपे घृणा न करिसंती आ जे पर्यंत तांको जीवन रे मु तो जगह न नैछि से पर्यंत शिवानी मो कब्जा रे रहइबो मो कब्जा रे काफे थी सुन घरे जदि शिवानी बाबत रे केही किछि भी जानती ताहले शिवानी मरीब कारण शिवानी उपरे मोर कौनसी भी मोह नहीं सी केवल मो आदेश मानुथिबा गोटे पोषाकाठी जहा साहाज्यरे मो ए जीवन रो पोषा खेलरे जितिबी शिवानी शिवानी कौटी अच्छी शिवानी ये अच्छा मुझ पचार शिवानी कौटी अच्छा शिवानी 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 चित्कार करना कहीं एटी आम दीज छड़ा आउ कहीं भी ना
ମୋତେ ଯାହା କହିଲି ତୁ ଯଦି ସେଇଆ କରିବୁ ତାହେଲେ ଶିବାନୀ ସହିତ କେବେ ନା କେବେ ତୁ ଭେଟ ହୋଇପାରିବୁ। ଆଉ ଯଦି ତୁ ସେଇଆ ନ କରୁ ତାହେଲେ ଶିବାନୀକୁ ଭେଟିବାକୁ ହେଲେ ତତେ ଉପରକୁ ଯିବାକୁ ପଡ଼ିବ। ଆଇ ମିନ୍ ସେଇଠିକି। ମୋ ପାଇଁ ଶିବାନୀ ଜୀବନ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି। ତା ମାନେ କ'ଣ ମୋତେ ସତରେ କାବ୍ୟା ଦିଦିଙ୍କ କଥା ମାନିବାକୁ ପଡ଼ିବ? କିନ୍ତୁ ମୁଁ ସେମିତି କେମିତି କରିପାରିବି? ହେ ମହାଦେବ, କାବ୍ୟା ଦିଦି ମୋତେ କେଉଁଠି ଆଣି ଫସେଇଦେଲେ? ଶିବାନୀକୁ ମୁଁ ଏଠୁ ବହୁତ ଦୂରକୁ ପଠେଇ ଦେଉଛି ଗୌରୀ, ଯେଉଁଠି କେହି ବି ତା ଅତାପତା ପାଇବେନି। ଆଉ ଏଥର ଏଥର ତତେ ଯେମିତି ବି ହେଉ ମୋ କଥାକୁ ମାନିବାକୁ ପଡ଼ିବ, କାହିଁକିନା ତୋ ପାଖରେ ତ ଆଉ କିଛି ବାଟ ହିଁ ନାହିଁ।